କିଛି ଶୁଣିବିନି। ଏ ବାହାଘର ମୁଁ କେବେ କରେଇଦେବିନି। ଯେମିତି ହେଲେ ଏ ବାହାଘର ବନ୍ଦ କରିବାକୁ ହବ। କିନ୍ତୁ କେମିତି? ଶୁଣୁଛ ପରା, ଡାଡି ବିଜୁକୁ ସାଙ୍ଗରେ ନେଇ ମୁଦି ପିନ୍ଧେଇ ସାରିଛନ୍ତି। ସେଥିପାଇଁ ତମେ ଦାୟୀ। କଥାଟା ଏତେ ବାଟ ଆଗେଇ ଗଲା, ଅଥଚ ତମେ ବିନ୍ଦୁ ବିଷୟ ବି ଜାଣିପାରିଲନି। ମୁଁ କଣ କରିଥାନ୍ତି ଯେ? ଡାଡି କାହାକୁ କିଛି ନ ଜଣେଇ ହଠାତ୍ ମ୍ୟାରେଜଟା ଫାଇନାଲ କରିଦେଲେ। ହେଲେ ଏ ବାହାଘରଟା ଯଦି ହେଇଯାଏ, ତାହେଲେ ଏ ଘରେ ଆମର ସ୍ଥିତି କଣ ବୁଝିପାରୁଛ? ଆମର ସବୁ ଯାକ ପ୍ଲାନ୍ ପ୍ରୋଗ୍ରାମ ଭଣ୍ଡୁର ହେଇଯିବ। ତମ ଡାଡିଙ୍କର ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ, କମ୍ପାନୀ, କୋଉଥିରୁ ଆମେ କିଛି ବି ପାଇବାନି। ଖାଲି କଣ ସେତିକି? ଡାଡି ମୋ ଭାଇ ନାଁରେ 2 କୋଟି ଟଙ୍କାର ଗୋଟେ ଏଲ୍ଆଇସି କରିଛନ୍ତି। ସେଥିରେ ପୁଣି ନମିନି ହିସାବରେ ମୋ ନାଁ ବି ରଖିନାହାନ୍ତି। ବାସ୍ ବାସ୍, ମତେ ଆଉ ସେ ପୁରୁଣା କଥା ଗୁଡାକ ଶୁଣେଇବା ଦରକାର ନାହିଁ। ଅନେକ ଆଗରୁ ଏ ପଲିସି କଥା ଜାଣିଛି ବୋଲି ମାମାକୁ ପଠେଇ ମୁଁ ତାର ପାଞ୍ଚ ପାଞ୍ଚଟା ବିବାହ ପ୍ରସ୍ତାବ ଭାଙ୍ଗି ସାରିଛି। ବାହା ନ ହୋଇଥିଲେ କୋଉ ଦିନଠୁ ବିଜୟ ବାହା ହେଇ ସାରିଥାନ୍ତା। କିନ୍ତୁ ଦିନେ ନା ଦିନେ ବିଜୁ ମ୍ୟାରେଜ କରିଥାନ୍ତା ନା ନାହିଁ? କରିଥାନ୍ତା, କିନ୍ତୁ ଆମରି ପସନ୍ଦର ଝିଅକୁ ସେ ବିବାହ କରିଥାନ୍ତା। ତାର ଯିଏ ସ୍ତ୍ରୀ ହେଇ ଆସିଥାନ୍ତା, ସିଏ ଆମର ଗୋଟିଏ ପୋଷା ବିଲେଇ ହେଇଥାନ୍ତା। ଆଉ ତାରି ହାତରେ ବିଜୁଟାକୁ ଖତମ କରିଦେଇ ସବୁ ସମ୍ପତ୍ତି ସହିତ ଏଲ୍ଆଇସି ଟଙ୍କାଟା ବି ଆମେ ପାଇଥାନ୍ତେ। କିନ୍ତୁ ଏବେ not a single ପାଏ, ଗୋଟା ପାଉଲାଟା ବି ଆମକୁ ମିଳିବନି। କାହିଁକି ମିଳିବନି? ବିଜୁ ଏ ଘରର ପୁଅ ହେଲେ ବି ମୁଁ ହେଉଛି ଏ ଘରର ଝିଅ। ଏ ସମ୍ପତ୍ତି ଉପରେ ତାର ଯେତିକି ଅଧିକାର ଅଛି, ମୋର ବି ଠିକ ସେତିକି ଅଧିକାର ଅଛି। ଆଉ ଏଇଟା ଯଦି ସତ ହେଇଥାଏ, ତାହେଲେ ମୁଁ ଡାଡି ହେଲେ ବି ଛାଡ଼ିବିନି। ଆଉ ମତେ ନ ଜଣେଇ ପଲିସି କରିଛନ୍ତି ମାନେ ଶକ୍ତି।